ଡିଅର୍ ଫ୍ରେଣ୍ଡସ୍, ୱେଲକମ୍ ଟୁ ଓଡ଼ିଶା ଟେକ୍ନିକାଲ ଏଜୁକେସନ୍। ତ ପିଲାମାନେ, ତୁମେ ବହୁତ ରିକ୍ୱେଷ୍ଟ ଥିଲା ଯେ କୋଶ୍ଚିନ୍ ପ୍ୟାଟର୍ନ କେଉଁ ଟାଇପ୍ରେ ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ କୁ, ତ ତା ବିଷୟରେ ଗୋଟେ ସାମ୍ପଲ୍ କୋଶ୍ଚିନ୍ ଦେବା ପାଇଁ ତୁମେ ରିକ୍ୱେଷ୍ଟ ବହୁତ ଥିଲା। ତ ମୁଁ ସେଇଟା ଉପରେ ଭିଡ଼ିଓ ବି ବନାଉଛି। ଆଉ ପିଲାମାନେ ଯେଉଁମାନେ ବି ଦେଖୁଛ, କମେଣ୍ଟ ବକ୍ସରେ ତୁମେ କେଉଁ ଏରିଆରେ, ମାନେ କେଉଁ ଡିଷ୍ଟ୍ରିକ୍ଟରେ ପିଲା, ତ କମେଣ୍ଟ ବକ୍ସରେ ଲେଖିବ, ଠିକ୍ ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖ ଏଇଠି ପିଲାମାନେ, ଦେଖ ତୁମର, ଦେଖ 1-10 ମାର୍କ ଲେଖା ହେଇଛି। ତ ଦେଖ ଏଇଠି ଏଇ ଟାଇପ୍ରେ ଆସିବ, ହାଉ ମେନି ଟାଇପ୍ସ ଅଫ୍ ନେଟୱାର୍କ, ତ କେତେ ପ୍ରକାର ନେଟୱାର୍କ ରହୁଛି, ଯେମିତି 2 ପ୍ରକାର ତୁମ ନେଟୱାର୍କ ରହୁଛି। ତ ଏଇ ଅପସନ୍ଟି ସିଲେକ୍ଟ କରିବ, ଖଟାକୁ ସିଲେକ୍ଟ କରିବ। ଏଠି ତଳେ ଏଠି ବକ୍ସ ଦେଇଥିବ କି ଗାର ଗୋଟେ ଦେଇଥିବ ସେଠି ଲେଖିବା ପାଇଁ, ଏଠି ଠିକ୍ ମାରିବ, ତା ସହିତ ଏଠି ବି ଲେଖିବ, ଠିକ୍ ଅଛି। ଏଇ ହେଲା ସର୍ଟ କୋଶ୍ଚିନ୍, ତୁମର ଏକ 10 ପଡ଼ିବ। ଦେଖ 10 ସର୍ଟ କୋଶ୍ଚିନ୍ ଧର ପଡ଼ିଲା। ତ ଧର ତା'ପରେ ହେଲା, ଦେଖ ସଂକ୍ଷିପ୍ତମୂଳକ 5 ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ, ଇଂଲିଶ ଓଡ଼ିଆ ବହୁତରେ ଆସିବ, ଠିକ୍ ଅଛି। ତ 5 କରିବାକୁ ପଡ଼ିବ। ତୁମେ କେତେଟି କୋଶ୍ଚିନ୍ ଏଇଠି ଏଠି ଦେଖ 2 କେତେଟା ଲେଖିଛି, ଦେଖ 2 5 କରିବାକୁ ପଡ଼ିବ, 10, ଠିକ୍ ଅଛି। ତ ଏଇରକ ତୁମର 7 କୋଶ୍ଚିନ୍ ପଡ଼ିଥିବ, 2 ଏଇରକ 1, 2, 3, 4 ଏମିତି 7 କୋଶ୍ଚିନ୍ ପଡ଼ିଥିବ। ତା ଭିତରୁ ତୁମେ କେତେଟା କରିବ, 5 କରିବ, ଠିକ୍ ଅଛି। ସେଠି 10 କୋଶ୍ଚିନ୍ ପଡ଼ିବ, 10 କରିବ, କୋଶ୍ଚିନ୍ ପଡ଼ିବ 10 କରିବ, ଏ 7 ପଡ଼ିବ, 5 କରିବ, ଠିକ୍ ଅଛି। ତା'ପରେ ନେକ୍ସଟ ଦେଖ ତୁମ ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ରେ କ'ଣ ହେବ ପିଲାମାନେ, ଦେଖ ଲଙ୍ଗ କୋଶ୍ଚିନ୍ ଏମିତି ହିଁ ଆସିବ। 1 ଧର ଗୋଟେ କଲା, 1 ଫାର୍ଷ୍ଟ ଗୋଟେ ଦେଲା, ତା'ପରେ ତା'ର ଅର୍ ଗୋଟେ ଦେଲା, ତ ଏଇ ଭିତରୁ ତୁମେ କ'ଣ କରିବ, ଗୋଟେ ହିଁ କରିବ। ସେମିତି ଫେର 2 କୋଶ୍ଚିନ୍ ଏଇଟା ଗୋଟେ ଦେଲା, ଏଇଟା ଗୋଟେ ଦେଲା, ଏଇ ଭିତରୁ ଗୋଟେ କରିବ। ତ ଇଏ ହେଲା କେତେ, ଇଏ ହେଲା 5, ଇଏ 5, ଠିକ୍ ଅଛି। ଟୋଟାଲ୍ ତାହେଲେ କେତେ ମାର୍କ ହେଇଗଲା, ନା ଟୋଟାଲ୍ କେତେ ହେଇଗଲା, ତୁମେ 10 ହେଇଗଲା, ଠିକ୍ ଅଛି। ତ ସେମିତି ସର୍ଟ କୋଶ୍ଚିନ୍ କେତେ ହେଲା, 10 1 ମାର୍କିଆ, ଲଙ୍ଗ କୋଶ୍ଚିନ୍ ହେଲା, ଲଙ୍ଗ କୋଶ୍ଚିନ୍ 5 2 10, ଆଉ 2 କେତେ, 5 କୋଶ୍ଚିନ୍କୁ 10 ଲେଖା, ଠିକ୍ ଅଛି। ଟୋଟାଲ୍ ତାହେଲେ ତୁମେ କେତେ ହେଲା, 30, ଆଉ ପ୍ରାକ୍ଟିକାଲ୍ ତୁମେ କେତେ ପାଇଛ, 50, ତ ଟୋଟାଲ୍ ପ୍ଲସ୍ 50 + 30 କେତେ ହେଇଗଲା, ଟୋଟାଲ୍ ମାର୍କ 80 ହେଇଗଲା, ଠିକ୍ ଅଛି। ତୁମେ ତୁମର ଆଜିକା ପରୀକ୍ଷାରେ ଯେଉଁ ପଡ଼ିବ ତୁମର କେତେ ମାର୍କ, ତ 30 ହିଁ ପଡ଼ିବ, ଠିକ୍ ଅଛି। ମୁଁ ଭାବୁଛି ଭିଡ଼ିଓଟି ଆଜି ବହୁତ ୟୁଜ୍ଫୁଲ୍ ହୋଇଥିବ। ତ ପିଲାମାନେ ଯେଉଁମାନେ ବି ଦେଖୁଛ, କମେଣ୍ଟ ବକ୍ସରେ ତୁମର ଡିଷ୍ଟ୍ରିକ୍ଟ ନାଁ ଲେଖିବ, ଠିକ୍ ଅଛି। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ, ଆଣ୍ଡ ଆଇ ହାଭ୍ ଏ ନାଇସ୍ ଡେ, ଥ୍ୟାଙ୍କ ୟୁ।